ବନ୍ଧୁଗଣ, ଆଜି ଆମେ କବଜ ଭଳି ସମସ୍ୟାକୁ କିପରି ସବୁଦିନ ପାଇଁ ଦୂର କରିବା ସେହି ବିଷୟରେ ଆଲୋଚନା କରିବା, ଯେଉଁ ସମସ୍ୟାରେ ପ୍ରାୟତଃ 90% ଲୋକ ପୀଡ଼ିତ। ସେଥିପାଇଁ ଆଗରୁ ମଧ୍ୟ ଅନେକ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ଆମେ ଜାଣିବା ଏମିତି କିଛି ସହଜ ଘରୋଇ ଉପାୟ ବିଷୟରେ, ଯାହାକୁ ଯଦି ଆପଣ ସେବନ କରନ୍ତି ତେବେ କବଜ ଭଳି ସମସ୍ୟା ଦୂର ହୋଇଯିବ। ସାଥିରେ ପୁରୁଣାର ପୁରୁଣା କବଜ ଭଳି ସମସ୍ୟାକୁ ଏହା ଠିକ୍ କରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଯେତେବେଳେ ଆପଣଙ୍କୁ ଠିକ୍ ଭାବେ ଶୌଚ ହୋଇନଥାଏ, ମଳତ୍ୟାଗ କରିପାରେ ଯଦି କଷ୍ଟ ଅନୁଭୂତ ହେଉଥାଏ, ତେବେ ଆମେ ତାହାକୁ କବଜ କହିଥାଉ। ବନ୍ଧୁଗଣ, ଯେତେବେଳେ ଆମ ଶରୀରରେ ପାଣିର ଅଭାବ ହୋଇଯାଏ ସେତେବେଳେ ଆମ ଅନ୍ତରେ ଥିବା ମଳ ଶୁଖିଯାଏ, ଫଳରେ ଆମେ ଯେତେବେଳେ ମଳତ୍ୟାଗ କରିବାକୁ ଚେଷ୍ଟା କରିଥାଉ ତାହା ସହଜରେ ବାହାରି ନଥାଏ, ଫଳରେ ଆମକୁ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ବନ୍ଧୁଗଣ, ଯଦି ଆମ ଡାଇଜେସନ୍ ଠିକ୍ ରହିନଥାଏ ତେବେ ଆମ ଶରୀରକୁ ଅନେକ ସାରା ସମସ୍ୟା ଭୋଗିବାକୁ ପଡ଼ିଥାଏ। ତେବେ ଏମିତିରେ କ'ଣ କରିପାରିବା ଯାହାଦ୍ୱାରା ଆମ କବଜ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ, ଆପଣଙ୍କ ମଳ ଠିକ୍ ଭାବେ ଆସିବାକୁ ଲାଗିବ? ପ୍ରଥମତଃ ପାଣିର ଅଭାବକୁ ଆପଣଙ୍କ ଶରୀରରେ ପୂରଣ କରନ୍ତୁ। ପୁରୁଷମାନେ 3 ଲିଟର ଏବଂ ମହିଳାମାନେ 2 ଲିଟର ପାଣି ପ୍ରତିଦିନ ପିଅନ୍ତୁ। ଦ୍ୱିତୀୟରେ, ରାତିରେ ଚେଷ୍ଟା କରନ୍ତୁ ଫାଇବରଯୁକ୍ତ ଖାଦ୍ୟ ଅଧିକ ଖାଇବା ପାଇଁ ଏବଂ ମସଲାଯୁକ୍ତ ଖାଦ୍ୟ ନ ଖାଇବା ପାଇଁ। ଦିନରେ ଆମିଷ ଖାଆନ୍ତୁ, ରାତିରେ ଆମିଷ ଖାଆନ୍ତୁ ନାହିଁ। ତୃତୀୟରେ, ଯଦି ଆପଣଙ୍କର ବସି ରହିବା କାମ ଅଟେ ତେବେ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ପାଚନ ହୋଇନଥାଏ, ଆପଣଙ୍କୁ ଗ୍ୟାସ୍ ସମସ୍ୟା ହୋଇଥାଏ, ଆପଣଙ୍କ ପେଟ ପୁରି ରହିଲା ଭଳି ଲାଗେ, ଅର୍ଶ ଏବଂ କବଜ ଭଳି ସମସ୍ୟା ହେବାକୁ ଲାଗେ, ଏହି ଲୋକମାନେ ଭୋଜନ ପରେ ନିହାତି କିଛି ପାଦ ଚାଲନ୍ତୁ, କମ୍ସେ କମ୍ 1000 ପାଦ ନିହାତି ଚାଲନ୍ତୁ, ଏହି କଥାର ନିହାତି ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କୁ କବଜ ଭଳି ସମସ୍ୟା ଅଛି ଏବଂ ଖାଦ୍ୟ ଖାଇ ଆପଣ ତୁରନ୍ତ ବସିଯାଆନ୍ତି ତେବେ କୌଣସି ବି ମେଡିସିନ୍ ବା କୌଣସି ବି ଉପଚାର ଦ୍ୱାରା ଆପଣଙ୍କ କବଜ ଭଳି ସମସ୍ୟା କେବେ ବି ଭଲ ହେବ ନାହିଁ। ଏବେ ଜାଣିବା ଏମିତି କ'ଣ ଜିନିଷ ଅଛି ଯାହାର ସେବନ କରିବା ଦ୍ୱାରା ଆପଣଙ୍କ କବଜ ଭଳି ସମସ୍ୟା ଦୂର ହୋଇପାରିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଫ୍ଲାକ୍ସିଡ୍ସ, ଏହାକୁ ଆମେ ଅଲସି ବା ପେଶି ମଧ୍ୟ କହିଥାଉ। ଏହା ସହଜରେ ଆପଣଙ୍କ ଲୋକାଲ ମାର୍କେଟରୁ ମିଳିଯିବ। ଯଦି ନ ମିଳେ ତେବେ ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନ୍ରୁ କିଣିପାରିବେ। 20 ଗ୍ରାମ ପେଶିକୁ ନେଇ ତାହାର ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ ଏମିତି ଗୁଣ୍ଡ ଆପଣ ପ୍ରସ୍ତୁତ କରନ୍ତୁ। ଏବେ ଆପଣ 1 ଗ୍ଲାସ୍ ପାଣିରେ ଏହାକୁ ପକାଇ ରାତି ସାରା ଛାଡ଼ି ଦିଅନ୍ତୁ, ଯେମିତି ତାହା ଫୁଲିଯିବ। ସକାଳୁ ଆପଣ ଏହାକୁ ଛାଣି ପିଇ ନିଅନ୍ତୁ। ଏହାର ସେବନ ଦ୍ୱାରା ଆପଣଙ୍କ କଠିନ ହୋଇଯାଇଥିବା ମଳ ପତଳା ହୋଇ ବାହାରକୁ ବାହାରିଯାଏ। ଏହା ଆପଣ ପ୍ରତିଦିନ କରିପାରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ କବଜ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ନ ହୋଇଯାଏ। ଯଦି ଅଧିକ କବଜ ଭଳି ସମସ୍ୟା ରହୁଅଛି ତେବେ ଆପଣ ରାତିରେ ଏହାର ସେବନ କରିପାରିବେ, ନହେଲେ ଦିନକୁ ଥରେ ନିହାତି ଏହାର ସେବନ କରନ୍ତୁ। ଦ୍ୱିତୀୟରେ, ରାତିରେ ଶୋଇବା ପୂର୍ବରୁ 1 ଗ୍ଲାସ୍ ଉଷୁମ କ୍ଷୀର ନିଅନ୍ତୁ, ସେଥିରେ 2 ଚାମଚ କ୍ୟାଷ୍ଟର ଅଏଲ୍ ମିଶାନ୍ତୁ। ଯଦି ଛୋଟ ପିଲାମାନେ ପିଉଅଛନ୍ତି ତେବେ 1 ଚାମଚ ମିଶାନ୍ତୁ ଏବଂ ବଡ଼ ଲୋକମାନେ 2 ଚାମଚ ମିଶାନ୍ତୁ। କ୍ୟାଷ୍ଟର ଅଏଲ୍ ବା ଯାହାକୁ ଆମେ ଜଡ଼ା ତେଲ କହିଥାଉ, ଏହା ଆପଣଙ୍କୁ କୌଣସି ବି ପୁଟୁଳି ବୁଣିବା ଦୋକାନରୁ ବହୁତ ସହଜରେ ମିଳିଯିବ। ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନ୍ରୁ କିଣିପାରିବେ। ରାତିରେ ଶୋଇବାର 1/2 ଘଣ୍ଟା ପୂର୍ବରୁ ଏହାକୁ ପିଇ ଆପଣ ଶୋଇପଡ଼ନ୍ତୁ। ଏହାର ସେବନ ଦ୍ୱାରା ସକାଳୁ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯାଏ ଏବଂ ଏହା କବଜ ଭଳି ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତୃତୀୟରେ, ପାଳଙ୍ଗ। ପାଳଙ୍ଗ ପୁରୁଣାରୁ ପୁରୁଣା କବଜ ଭଳି ସମସ୍ୟାକୁ ଦୂର କରିଥାଏ, ଏଥିପାଇଁ ଆପଣ ପାଳଙ୍ଗ ଶାଗ ଆଣି ତାହାର ଜୁସ୍ ବନେଇ ଘରେ ପିଇପାରିବେ। ପାଳଙ୍ଗ ଶାଗ ଆଣି ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ତାହାକୁ ଗ୍ରାଇଣ୍ଡିଂ କରି ଛାଣି ନିଅନ୍ତୁ। 1 ଗ୍ଲାସ୍ ପାଳଙ୍ଗ ଜୁସ୍ର ସେବନ ପ୍ରତିଦିନ କରନ୍ତୁ, ଏହା ଆପଣଙ୍କ କବଜ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହିସବୁ ଉପାୟକୁ ନିହାତି ଆପଣାନ୍ତୁ, ଦେଖିବେ ଆପଣଙ୍କ କବଜ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ଛଡ଼ା ସକାଳୁ ଉଠି 1 ଗ୍ଲାସ୍ ଉଷୁମ ପାଣିରେ 1/2 ଲେମ୍ବୁରସ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ପେଟ ସଫା କରିବାରେ ସାହାଯ୍ୟ କରିବା ସହିତ ଏସିଡ଼ିଟି ଏବଂ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।